ରାଷ୍ଟ୍ରପତି ୟୁନିଟି ଟୁ ବାଳିକା ଉଚ୍ଚ ବିଦ୍ୟାଳୟ ଗସ୍ତରେ ଆସିଥିବା ବେଳେ ସ୍କୁଲ ଷ୍ଟେଜ୍ ଉପରକୁ ଯିବା ସମୟରେ ନିଜ ସାଙ୍ଗମାନଙ୍କୁ ଷ୍ଟେଜ୍ ତଳେ ବସିଥିବାର ଦେଖିବା ସହ ନିଜ ଏକ ପୁରୁଣା ସାଙ୍ଗ ଚିନୁକୁ ଖୋଜିଥିଲେ ଏବଂ ପଚାରିଥିଲେ ଚିନୁ କାହିଁ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହ ଅଛନ୍ତି ଚିନୁ ମ୍ୟାଡମ୍, ଆଲୋଚନା କରିବା। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବି, ଏତେ ୟୁନିଟ୍ ଟୁ ବାଳିକା ଉଚ୍ଚ ବିଦ୍ୟାଳୟକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ପ୍ରଥମେ ଚିନୁ କାହିଁ ବୋଲି ଖୋଜିଲେ? ଆଉ ଶୁଣନ୍ତୁ, ଆଉ ସେ ମୁଁ ଏବେ ଯୋଉ ଯାଇଥିଲି ଜୁଲାଇରେ ବି ଯୋଉ ଆମେ ଦିଲ୍ଲୀରେ ଥିଲୁ, ଆମକୁ ଗୋଟେ ସୁଯୋଗ ମିଳିଥିଲା ତାଙ୍କ ସାଙ୍ଗେ ମିଶିବା ପାଇଁ ମ୍ୟାଡମ ସହିତ, ସେତେବେଳେ ବହୁତ ଖୁସି ହେଇଥିଲେ। ଆଉ ଆଗ ତାର ପ୍ରଶ୍ନ ଥିଲା ମୋ ମାଙ୍କ ବିଷୟରେ, ସେ କଥାବାର୍ତ୍ତା ହେଇଥିଲେ ମା, ଯେହେତୁ ତାଙ୍କୁ ମାନେ ବହୁତ ମାଙ୍କୁ ସେ ମାନନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହିସାବରେ, ତେଣୁ ସେଇ ସମୟରୁ ଆମର ତା ସହିତ ଆମର ତାଙ୍କ ସହିତ ଆମର ବହୁତ ଭଲ ରିଲେସନ ବି, ତେଣୁ ବହୁତ ଖୁସି ଲାଗିଲା। ମୋ ଭଉଣୀ ଯେତେବେଳେ ମତେ ଫୋନ କରି କହିଲା, ମୁଁ ମତେ ଲାଗିଲା ମୁଁ ସେଇଠି ଥିଲି, ନାହିଁ ସତ କିନ୍ତୁ ଲାଗିଲା ମୁଁ ତ ପୁଟବର୍ତ୍ତୀରେ, କିନ୍ତୁ ମତେ ଲାଗିଲା ମୁଁ ସେଇଠି ଉପସ୍ଥିତ ରହିଛି। କୋଉ ସମୟରୁ ଆପଣଙ୍କୁ ମହାମହିମ ଜାଣିଛନ୍ତି, ମାନେ ଆପଣଙ୍କ ସହିତ ଛୁଆ ବେଳୁ ଆପଣଙ୍କ ସହିତ ଦେଖିଛନ୍ତି ତାଙ୍କୁ, ନା କେମିତି କଣ ଅନୁଭୂତିରେ ଟିକେ କହିବେ? ନା ନା, ଅଷ୍ଟମ ଶ୍ରେଣୀରୁ ତ ଆମେ ମିଶିକି ପାଠ ପଢିଲୁ, ତାପରେ ଆମେ କଣ ମୋ ମା ଯୋଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲା ଶାନ୍ତିଲତା ଗଚ୍ଛାୟତ, ସେଇ ହଷ୍ଟେଲରେ ଆମେ ମିଶିକି ରହୁଥିଲୁ। ଆଉ ମୋ ମାଙ୍କର ଗୋଟେ ଗୁଣ ଥିଲା, ସେ ମାନେ ସାନ ବଡ଼ ଏମିତି ଅଲଗା ଜାତି ଇଏ ସବୁ କିଛି ତାଙ୍କର ବାଛ ବିଚାର ନଥିଲା, କାରଣ ମୋ ମା ବି ମାଳତୀ ଚୌଧୁରୀଙ୍କ ଆଶ୍ରମରୁ ଆସିଛନ୍ତି, ରମାଦେବୀ ମାଳତୀ ଚୌଧୁରୀଙ୍କ ସାଙ୍ଗେ କାମ କରିଛନ୍ତି, ଆଉ ସେଥିପାଇଁ ସେମାନଙ୍କର ଗୋଟେ ଅଲଗା ମେଣ୍ଟାଲିଟି ଥିଲା, ଆଉ ଆମେ ବି ତାଙ୍କ ସହିତ ସେମିତି ରହି ଆସିଛୁ, ତ ବାପା ମାଙ୍କ ଇନ୍ଫ୍ଲୁଏନ୍ସରୁ ଆମର ବି ସେମିତି କିଛି ସାଙ୍ଗସାଥିରେ ଏମିତି ବାରଣ ନଥିଲା, ତେଣୁ ଆମେ ବହୁତ ଘନିଷ୍ଠ କ୍ଲାସ ଅଷ୍ଟମରୁ ଶ୍ରେଣୀ ଅଷ୍ଟମରୁ ଆମେ ବହୁତ ସାଙ୍ଗ। ଆଉ ଏବେ ତ ସୁଯୋଗ ମିଳିଥିଲା ଯୋଉ ଝାଡ଼ଖଣ୍ଡ ଗଲୁ ବି ସେତେବେଳେ ବି ଡାକିଥିଲେ ମହାମହିମ, ସେତେବେଳେ ବି ଝାଡ଼ଖଣ୍ଡ ମୁଁ ଯାଇଥିଲି ସାଙ୍ଗମାନଙ୍କ ସହିତ, ଏବେ ଦିଲ୍ଲୀ ବି ଗଲି, ଆଉ ଆଗକୁ ଯିବାକୁ ବି ନିମନ୍ତ୍ରଣ କରିସାରିଲେଣି, ତେଣୁ ଭଗବାନଙ୍କ ଉପରେ ନିର୍ଭର, ଯଦି ସୁଯୋଗ ଆସିବ ନିଶ୍ଚୟ ଯିବି ଆଉ ଥରେ, ଆଉ କିନ୍ତୁ ଆଜି ଟିକେ ମିସ୍ କଲି, କିନ୍ତୁ ବାବାଙ୍କ ପାଖରୁ ଯେହେତୁ ଆସିଛି ମତେ ଏତେ କଷ୍ଟ ଲାଗିଲାନି। ଆଉ ଅବିଶ୍ୱାସ କରିବେ କି ନାହିଁ ଆପଣ, ସେ ଯୋଉ ପଚାରିଦେଲେ ଗୋଟେ ପଦ ମୋ କଥା, ମତେ ସେଟା ବହୁତ ଗର୍ବ ଲାଗିଲା, ମୋ ସାଙ୍ଗ ରାଷ୍ଟ୍ରପତି, ଏଇ ଯୋଉ ଗର୍ବଟା ଆପଣଙ୍କୁ କେମିତି ଅନୁଭବ ହୁଏ? ମୁଁ ସେଟା କଣ ଆପଣ ସେଟା ନିଜର ଗୋଟେ ଅନୁଭବ, ମୁଁ କେମିତି ସେଟାକୁ କହିପାରିବିନି, ମାନେ ବହୁତ ବହୁତ ଗର୍ବିତ, ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ଗର୍ବିତ ଅନୁଭବ କରୁଛି।